ବାବୁ ଟିକେ ବି ବିଜୁ ପଟ୍ଟନାୟକଙ୍କର ପୁଅ ହେଇଥିବେ, ରିଆକ୍ଟ କରିବେ, ଧ୍ୱସ୍ତ କରିଦେବେ, ସରକାରରୁ ବାହାରିଯିବେ, ନିଜେ ସରକାରରୁ ଚାଲିଯିବେ, ଆଉ ଥରେ ଥମ୍ପିଂ ମେଜରିଟି ଆସିବେ, ସମସ୍ତଙ୍କୁ ବାହାର କରିଦିଅନ୍ତୁ। ଆଇ ୱିଲ୍ ଡିମାଣ୍ଡ ଯେତେ ଅଛନ୍ତି ସମସ୍ତଙ୍କୁ ବାହାର କରି ଗିରଫ କରନ୍ତୁ ଏବଂ ପୁଣି ଥରେ ଥମ୍ପିଂ ମେଜରିଟିରେ ଭୋଟ ଦେଇ ପାଇକି ଆସନ୍ତୁ। କିନ୍ତୁ ଯାହା ତଥ୍ୟ ଅଛି ସେ ତଥ୍ୟ କାହିଁକି ଉନ୍ମୋଚନ ହେଇନାହିଁ ଏଯାଏଁ? ଆଜି ଯାଏଁ ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ହୋମ୍ ବିଭାଗର ତାଙ୍କ ଦାୟିତ୍ୱରେ ଅଛି ସେ କାହିଁକି ରେସ୍ପଣ୍ଡ କରୁନାହାନ୍ତି? ମମିତା ହଉ, କୁନ୍ଦୁଲି ହଉ, ସେ ପିପିଲି ଝିଅ ହଉ, ଅନେକ କଥାରେ ନିରୁତ୍ତର ରହିଛନ୍ତି, ଚୁପଚାପ ରହିଛନ୍ତି। ଆଜି ଏଡ଼େ ବଡ଼ ଘଟଣା ହେଲା, ରାଜ୍ୟ କଳଙ୍କିତ ହେଇଛି। ଜଗନ୍ନାଥଙ୍କ ପାଖକୁ ବାରମ୍ବାର ଦର୍ଶନ କରି ମୁଣ୍ଡିଆ ମାରି ଯାଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ସାରା ଓଡ଼ିଶାକୁ କଳଙ୍କିତ କରିବା ପାଇଁ ଏ କଥା ଯଦି ଅନ୍ୟ କୌଣସି ରାଜ୍ୟରେ ହେଇଥାନ୍ତା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇସାରନ୍ତେଣି। ଆମେ ବି ଓଡ଼ିଶା ଲୋକ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନାହାନ୍ତି ଯେ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ଅଛ, ତୁମ ହୋମ୍ ବିଭାଗର ପଦରୁ ତ ଇସ୍ତଫା ଦିଅ କମ୍ ସେ କମ୍, ହୋମ୍ ବିଭାଗ ତୁମର ଅଣ୍ଡରରେ ଅଛି। ଗୋଟେ ଝିଅର କ୍ୟାରେକ୍ଟର ଉପରେ, ତାର ଉପରେ ହିଁ କେନ୍ଦ୍ରିତ କରାଯାଉଛି ଏବଂ ତାକୁ ମାର୍କେଟିଂ କରାଯାଉଛି, କିନ୍ତୁ ସେ ଝିଅକୁ ଏଭଳି ହେବାରେ, ଏଭଳି କରିବାରେ ଏତେ ଏତେ ବଡ଼ ଲୋକମାନେ ଯେଉଁ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ କରାଯାଉନି? କାହିଁକି ଚୁପ୍ ଅଛନ୍ତି? ଯେଉଁମାନେ ମନ୍ତ୍ରୀ ଏମ୍ଏଲ୍ଏ ଅଛନ୍ତି ସେମାନଙ୍କୁ ପାର୍ଟିରୁ ବରଖାସ୍ତ କାହିଁ କରାଯାଉ ନାହିଁ? କ୍ରିମିନାଲ୍ କେସ୍ ସେମାନଙ୍କ ଏଗେନଷ୍ଟରେ ବୁକ୍ କରିକି ସେମାନଙ୍କୁ ଗିରଫଦାର କାହିଁକି କରାଯାଉ ନାହିଁ? ମାନେ ଏଡ଼ି ବଡ଼ ଘଟଣାକୁ ଘଣ୍ଟ ଘୋଡ଼ାଇ ଦେବା ପାଇଁ ବିରାଟ ଷଡ଼ଯନ୍ତ୍ର ଚାଲିଛି, ଓଡ଼ିଶାର ଜନସାଧାରଣ ମଧ୍ୟ କିଛି ପ୍ରଶ୍ନ ଉଠାଉନାହାନ୍ତି। ଲୋକଙ୍କର ପଚାରିବାର ଦାୟିତ୍ୱ ନାହିଁ, ନାଗରିକମାନଙ୍କର ପଚାରିବାର ଦାୟିତ୍ୱ ନାହିଁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ନିଜ ରାଜ୍ୟର ଲଜ୍ଜାକୁ ବଞ୍ଚାଇବାର ଆବଶ୍ୟକତା ଅଛି। ଯଦି ଶାସକଙ୍କରେ ବସିଥିବା ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକ, ଆଇଏଏସ୍, ଆଇପିଏସ୍ ଏବଂ ଯେଉଁମାନେ ବି ଇନଭଲ୍ଭ ଥାନ୍ତୁ, ଯଦି ଏତିକି ଲୋକ କଳଙ୍କିତ ହେଇସାରିଲେଣି, ଓଡ଼ିଶା ଚାଲୁଛି କେମିତି, ଚାଲିବ କେମିତି, ଓଡ଼ିଶାର ମର୍ଯ୍ୟାଦା ପୁନରୁଦ୍ଧାର କେବେ ହେବ? ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ରାଜ୍ୟକୁ କଳଙ୍କରୁ କେମିତି ବଞ୍ଚାଇ ଯାଇପାରିବ? ନାରୀ ପ୍ରତି କଲ୍ୟାଣ କରାଯାଉଛି କଥା କହିବେ, ନାରୀର ଉତ୍ଥାନ କରାଯାଉଛି, ନାରୀ ସଂଘ ଯେତେ ଅଛନ୍ତି ଆମର ଏସ୍ଏସ୍ଜି ଗ୍ରୁପ୍ ମାନେ ଯଦି ନଥାନ୍ତେ ବିଜେଡ଼ି ଆଜି ସରକାରରେ ନଥାନ୍ତା, ତାର ବଦଳରେ ଏ ପ୍ରକାର ସମ୍ମାନ କରୁଛନ୍ତି। ଗୋଟେ ଗୋଟେ ଘଟଣା ନୁହଁ, ଅନେକ ଘଟଣା, ବିଭିନ୍ନ ହାଇସ୍କୁଲର କଥା, ଶ୍ରୀମସ୍କାର କଥା ଆସିଥିଲା, ସେଠି ଆଇଏଏସ୍ ଅଫିସର ମାନେ ଭିଜିଟ୍ କରିଛନ୍ତି, ମନ୍ତ୍ରୀ ଏମ୍ଏଲ୍ଏ ମାନେ ସ୍କୁଲକୁ ଭିଜିଟ୍ କରିଛନ୍ତି, କାହିଁକି? ହାଇସ୍କୁଲ ଛାତ୍ରାବାସ, ଛାତ୍ରୀବାସମାନଙ୍କୁ, ଏସବୁ ବିଜେଡ଼ିର ଶାସକମାନଙ୍କର କୌଣସି କର୍ତ୍ତବ୍ୟ ନାହିଁ, ଏସବୁ କାମ କରିକି ସେମାନେ ଶାସନରେ ରହିବେ? ଏସବୁ କାମ ହେଉଛି ଆଜି ଆମେ ଆରାମରେ ବିଜେଡ଼ିକୁ ଭୋଟ ଦେଇଦେଉଛୁ, ସେଥିପାଇଁ ଏମ୍ଏଲ୍ଏ ଏବଂ ଏମ୍ପି ବିଜେଡ଼ିର ଶାସକ ଦଳ, ବିଶେଷ କରି ଶାସକ ଦଳ ଗାଁ ଗଣ୍ଡା ଯାଉନାହାନ୍ତି, କାମ କରୁନାହାନ୍ତି, ଲୋକଙ୍କର ଗ୍ରିଭେନ୍ ବି ଆଡ୍ରେସ୍ କରୁନାହାନ୍ତି ଏବଂ ତାଙ୍କ କଥା ମଧ୍ୟ ବିଡ଼ିଓ କଲେକ୍ଟର ଆଦି ଅଫିସର ଶୁଣୁନାହାନ୍ତି। ମାନେ ଜବାବ ଦାୟୀ ପ୍ରଶାସନ କାହିଁକି ନାହିଁ? ୱାଇ ଦି ଗଭର୍ଣ୍ଣମେଣ୍ଟ ଇଜ୍ ନଟ୍ ରେସ୍ପଣ୍ଡିଂ ଟୁ ଦିସ୍ ଇନ୍ସିଡେଣ୍ଟ? ଏଡ଼େ ବଡ଼ କ୍ରିମିନାଲ୍ ଆକ୍ଟିଭିଟି ହେଲା, ଇଟ୍ ଇଜ୍ ଏ ପ୍ଲାଣ୍ଟ, ଗୋଟେ ସୁନିୟୋଜିତ ସଂଘବଦ୍ଧ ଭାବରେ ଏଭଳିଆ କାର୍ଯ୍ୟ କରାଯାଇଛି। ଆଗ କାଁ ଭାଁ ଇଣ୍ଡିଭିଜୁଆଲ୍ କେସେସ୍ ଗୁଡ଼ାକ ହେଉଥିଲା, ଇଟ୍ ଡିପ୍ ଇନଭଲ୍ଭମେଣ୍ଟ ଅଫ୍ ସୋ ମେନି ପିପଲ୍। ଆଜି ଆମ ଓଡ଼ିଶା କଳଙ୍କି, ସିଏମ୍ ସୁଟ୍ରେ ଯାଏ ନବୀନ ବାବୁ ଟିକେ ବି ବିଜୁ ପଟ୍ଟନାୟକଙ୍କର ପୁଅ ହେଇଥିବେ, ରିଆକ୍ଟ କରିବେ, ଧ୍ୱସ୍ତ କରିଦେବେ, ସରକାରରୁ ବାହାରିଯିବେ, ନିଜେ ସରକାରରୁ ଚାଲିଯିବେ, ଆଉ ଥରେ ଥମ୍ପିଂ ମେଜରିଟି ଆସିବେ, ସମସ୍ତଙ୍କୁ ବାହାର କରିଦିଅନ୍ତୁ। ଆଇ ୱିଲ୍ ଡିମାଣ୍ଡ ଯେତେ ଅଛନ୍ତି ସମସ୍ତଙ୍କୁ ବାହାର କରି ଗିରଫ କରନ୍ତୁ ଏବଂ ପୁଣି ଥରେ ଥମ୍ପିଂ ମେଜରିଟିରେ ଭୋଟ ଦେଇ ପାଇକି ଆସନ୍ତୁ। ଯଦି ସସ୍ ଅଛି ସେ ଯଦି ନିର୍ମଳ ଭାବମୂର୍ତ୍ତିର ଲୋକ, ଜଗନ୍ନାଥଙ୍କୁ ଯଦି ସେ ନିର୍ମଳ କରିବା ପାଇଁ ଚାହୁଁଛନ୍ତି, କଳଙ୍କରୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଏଇଟା କରିବେ, ନହେଲେ ନତମସ୍ତକ ହେଇକି ଅପରାଧୀ ଭଳିଆ ମୁଣ୍ଡ ନୁଇଁ ଦେବେ ଓଡ଼ିଶାବାସୀଙ୍କ ସାମ୍ନାରେ। ସତ୍ୟମେବ ଜୟତେ।